ସର୍ବପ୍ରଥମେ ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ସେ ଦୟା କଲେ, ଅନୁଗ୍ରହ କଲେ। ପୁଣି ତାଙ୍କର ବିବିଧ ଦୟା ସକାଶୁ ସେ ଆମକୁ ବିନଷ୍ଟ ନ କରି ଆଜି ଦିନର ସମସ୍ତ ବିପଦରୁ, ସମସ୍ତ ଆପଦରୁ ସୁରକ୍ଷିତ ରଖିଛନ୍ତି। ସେଥିପାଇଁ ସେ ସେଇ ଆଉ ମହାନ ପରମେଶ୍ୱରଙ୍କ ନାମ ଧନ୍ୟବାଦ ହେଉ। ତେବେ ଆସନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଆଜି ଈଶ୍ୱରଙ୍କ ବାକ୍ୟରୁ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଆଉ ତା ପୂର୍ବରୁ ଛୋଟ କରି ପ୍ରେୟର କରିବା। ଚକ୍ଷୁ ବନ୍ଦ କରନ୍ତୁ। ସ୍ୱର୍ଗର ଉପବିଷ୍ଟ ସଦାପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମକୁ ଦୟା କଲ, ଅନୁଗ୍ରହ କଲ। ପୁଣି ଏ ସମୟ ତୁମର ଜୀବନ୍ତ ବାକ୍ୟ ମୁଁ କହିବା ନିମନ୍ତେ ଯାଉଛି ବାପା। ପ୍ରଭୁ, ମୁଁ ବକ୍ତା ନୁହେଁ, କିନ୍ତୁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ବକ୍ତା ହେଇକି ମୋତେ କଥା କୁହ। ଧନ୍ୟବାଦ ପ୍ରଭୁ ଯୀଶୁ। ପ୍ରାର୍ଥନା ଯୀଶୁଙ୍କ ପବିତ୍ର ନାମରେ ମାଗିଲେ ପିତା, ଆମେନ୍। ତେବେ ଆସନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଆଉ ଆପଣଙ୍କ ନିକଟରେ ମୁଁ ଗୋଟେ ବିଷୟ ରଖିବା ନିମନ୍ତେ ଚାହେଁ ଯେ ଗୋଟେ ଟପିକ୍ ନେଇକି ଆପଣଙ୍କ ନିକଟରେ କହିବାକୁ ଚାହୁଁଛି ଯେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମଙ୍କ ଜୀବନରେ ଆମେ କ'ଣ ପାଉଛୁ? ଏଇ ଖ୍ରୀଷ୍ଟିଆନ ଜୀବନରେ ମୋର ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ନିଜର ତ୍ରାଣକର୍ତ୍ତା ରୂପେ ଯେତେବେଳେ ତାଙ୍କୁ ବିଶ୍ୱାସ କଲୁ, ଆମଙ୍କ ଜୀବନରେ ଆମେ କ'ଣ ପାଉଛୁ ଏଇ ଜୀବନରେ, ଆଜି ଏଇ ବିଷୟରେ ମୁଁ ଆପଣଙ୍କ ନିକଟରେ ଜଣାଇବା ନିମନ୍ତେ ଚାହୁଁଛି। ଆଉ ତା ପୂର୍ବରୁ ଆସନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଆମେ ଗୋଟିଏ ପଦ ପଢ଼ିବା। ତାହା ଯୋହନ 1 ଅଧ୍ୟାୟ 12 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମର ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସମସ୍ତେ ଥରେ କହିବା ଟିକେ ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହେଉ। ମୋର ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଜାଣିପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସ୍ପଷ୍ଟ ରୂପେ କହୁଛନ୍ତି, ମାତ୍ର ଯେତେ ଲୋକ ତାହାଙ୍କୁ କ'ଣ କଲେ? ଗ୍ରହଣ କଲେ। ଏବଂ ଯେତେ ଲୋକ ତାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଯେତେବେଳେ ତାଙ୍କୁ ଗ୍ରହଣ କଲେ, ସେ ଈଶ୍ୱରଙ୍କର ସନ୍ତାନ ହେବାର ସେ ଅଧିକାର ଦେଉଛନ୍ତି। ଆଜି ମୁଁ ପ୍ରଭୁଙ୍କ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କଲି, ପୁଣି ମୁଁ ସନ୍ତାନ ହେବାର ଅଧିକାର ପାଇଅଛି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜର ଲୋକ ହେବା ନିମନ୍ତେ ସେ ଆମମାନଙ୍କୁ ସେ ଅଧିକାର ଦେଇଛନ୍ତି। ସେଥିପାଇଁ ସେ ସର୍ବ ପରମେଶ୍ୱରଙ୍କ ନାମ ଧନ୍ୟବାଦ ହେଉ। ତେବେ ଆସନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଆଉ ପ୍ରଥମ ନମ୍ବର ବିଷୟ ଆପଣଙ୍କୁ ମୁଁ ରଖିବା ନିମନ୍ତେ ଚାହୁଁଛି, ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମଙ୍କ ଜୀବନରେ ଆମେ କ'ଣ ପାଉଛୁ ଯେ ପ୍ରଥମ ନମ୍ବର ବିଷୟ, ସ୍ୱର୍ଗ ଯିବାର ପଥ ପାଉଛୁ। ସମସ୍ତେ କହିବା ଟିକେ ହାଲେଲୁୟା। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହେଉ। ମୋର ପ୍ରଭୁଙ୍କ ଲୋକମାନେ, ଯେ ସତରେ ଆଜି ଯେତେବେଳେ ପ୍ରଭୁ ଯୀଶୁଙ୍କୁ ମୁଁ ପାଇନଥିଲି, ଆଜି ଯେ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର, ସେ ଆଜି ମୋ ପାଇଁ ଜୀବନ ଦେଇଥିଲେ, ଏହା ମୁଁ ଜାଣିନଥିଲି। ସତରେ ମୁଁ ନରକ ଯିବାର ପଥ ପାଇଥିଲି। ମୁଁ ଅନେକ ପାପରେ ଲିପ୍ତ ଏଇ ଜୀବନ କାଟୁଥିଲି। କାରଣ ସେ ସତ୍ୟ ପରମେଶ୍ୱରଙ୍କର ପରିଚୟ ଆଜି କିଏ ମୋତେ ଦେଇଥିବାରୁ ଆଜି ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ପୁଣି ସ୍ୱର୍ଗ ଯିବାର ପଥ ମୋତେ ଆଜି ସେ ଦେଖାଇଛନ୍ତି। ସେଥିପାଇଁ ସେ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋ ପ୍ରଭୁଙ୍କ ଲୋକମାନେ, ସତରେ ଆଜି ମୋର ଏଇ ଜୀବନ ନରକ ଯିବାର ପଥରେ ଗମନ କରୁଥିଲା। ଆଜି ଶୈତାନ ଯେ ଆମମାନଙ୍କୁ ତାର ତାର ସେ ତାର ଜାଗାରେ ସେ ଆମକୁ ନେଉଥିଲା। କିନ୍ତୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସମସ୍ତଙ୍କୁ ସେ ହାତ ଠାରିକି ଡାକୁଛନ୍ତି ଯେ ହେ ପରିଶ୍ରାନ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଲୋକମାନଙ୍କୁ ସେ ଡାକୁଛନ୍ତି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ଅନେକ ଲୋକମାନଙ୍କୁ ସେ ଡାକୁଛନ୍ତି ଯେ ହେ ଲୋକମାନେ, ସମସ୍ତେ ମୋ ନିକଟକୁ ଆସ ବୋଲି ସମସ୍ତଙ୍କୁ ସେ ହାତ ଠାରିକି ଡାକୁଛନ୍ତି। ଆଜି ଆମେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା ଆବଶ୍ୟକ। ଆମଙ୍କର ପାପ କ୍ଷମା କରିବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆଜି ସେଇ ପବିତ୍ର ରକ୍ତ ଦ୍ୱାରା ଆଜି ମୋର ପାପ, ଏଇ ଜଗତର ମାନବ ଲୋକମାନଙ୍କ ସମସ୍ତଙ୍କର ପାପ ସେ କ୍ଷମା କରିଛନ୍ତି। ଆଜି ଆମମାନଙ୍କ ପାଇଁ ସେ କ୍ରୁଶରେ ସେ ଯନ୍ତ୍ରଣା ସହିଲେ, ପୁଣି ଆମମାନଙ୍କ ପାଇଁ ସେ ଆଉ ଲଜ୍ଜିତ ପାଇଲେ, ଆମମାନଙ୍କ ପାଇଁ ସେ କରଡ଼ା ସହିଲେ। କାରଣ ସେ ଅକାରଣରେ ଆଜି ମୋ ପାଇଁ ଦୁଃଖ ସହିଲେ। ଆଜି ଆପଣମାନଙ୍କ ପାଇଁ, ଏଥିପାଇଁ ଯେ ଆମକୁ ସେ ମହା ଭୟଙ୍କର ଭୟଙ୍କର ପାପରୁ ସେ ଉଦ୍ଧାର କରିବା ପାଇଁ ଆଜି ମୋ ପାଇଁ ଜୀବନ ଦେଲେ। ଆଜି ସେ ଜୀବନ ଦେଇଥିବାରୁ ଆଜି ମୁଁ ତାଙ୍କୁ ଜାଣିଛି, ତାଙ୍କୁ ବିଶ୍ୱାସ କରିଛି, ପୁଣି ମୁଁ ସେ ସ୍ୱର୍ଗ ଯିବାର ପଥ ମୁଁ ପାଇଛି। ସେଥିପାଇଁ ସେ ପରମେଶ୍ୱରଙ୍କର ଧନ୍ୟ ହେଉ। ତେବେ ଆସନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଯୋହନ 14 ଅଧ୍ୟାୟ ତାର 6 ପଦ। ଏଠାରେ ଏଇ ପ୍ରକାର ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ଜୀବନ। ଯେ କେହି ମୋ ନିକଟ ଆଉ ଯେ କେହି ମୋ ଦେଇ ନ ଗଲେ ପିତାଙ୍କ ନିକଟକୁ ଯାଏ ନାହିଁ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସ୍ପଷ୍ଟ ରୂପେ କହୁଛନ୍ତି ମୋର ପ୍ରଭୁଙ୍କ ଲୋକମାନେ ଯେ ପ୍ରଥମରେ ସେ କହୁଛନ୍ତି, ମୁଁ ପଥ। ଆଜି ସେଇ ପରମେଶ୍ୱର ଯେ ଆମଙ୍କର ପଥ ଅଟନ୍ତି। ପୁଣି ଦ୍ୱିତୀୟରେ କହୁଛନ୍ତି, ମୁଁ ସତ୍ୟ। ଏଇ ଜଗତରେ ଅନେକ ସମସ୍ତ 33 କୋଟି ଦେବତା ଅଛନ୍ତି ମୋର ପ୍ରଭୁଙ୍କ ଲୋକମାନେ। ସେମାନଙ୍କର ସମସ୍ତ ବିଷୟ ହସ୍ତ ଅଛି, ସେମାନଙ୍କର ମୁଖ ଅଛି, ସେମାନଙ୍କର କର୍ଣ୍ଣ ଅଛି, ସେମାନଙ୍କର ସମସ୍ତ ବିଷୟ ଅଛି, କିନ୍ତୁ ଟିକେ ମଧ୍ୟ କିଛି ସ୍ପର୍ଶ କରନ୍ତି ନାହିଁ। କିନ୍ତୁ ଆଜି ସେ ଆମଙ୍କର ସତ୍ୟ ପରମେଶ୍ୱର, ସେ କହୁଛନ୍ତି ଯେ ମୁଁ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ସେଥିପାଇଁ ମୋର ପ୍ରଭୁଙ୍କ ଲୋକମାନେ, ଆଜି ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରିବା ଦ୍ୱାରା ଆଜି ମୁଁ ସେ ସ୍ୱର୍ଗ ଯିବାର ପଥ ପାଇଛି। ଆଜି ସେ ସ୍ୱର୍ଗରେ ଯେ ମୋର ପ୍ରଭୁଙ୍କ ଲୋକମାନେ ଦୁଃଖ ନାହିଁ କି ଶୋକ ନାହିଁ କି ଭୋକ ନାହିଁ, ସେଠାରେ ଆନନ୍ଦ ଅଛି। ସେଠାରେ ଆଉ ଆନନ୍ଦ ସହ କ'ଣ କରିବା? ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ କୀର୍ତ୍ତନ ଆଉ ଅହିତ ଅହିତ ଲୋକମାନେ ସମସ୍ତେ ଆମେ ବସିକି ପ୍ରଭୁଙ୍କର ଗୌରବ କରିବା। ଆଜି ସେଇ ସ୍ଥାନ ମୁଁ ପାଇଅଛି, ଯେଉଁ ସ୍ଥାନକୁ ମୁଁ ଯାଇକି ଆନନ୍ଦ କରିପାରିବି। ପୁଣି ଜଗତରେ ଯେ ପ୍ରକାର ଦୁଃଖ ସହୁଛୁ, ଅନେକ ତାଡ଼ନା ସହୁଛୁ, ସେଇ ସ୍ଥାନରେ ସ୍ୱର୍ଗରେ ମଧ୍ୟ ଆମେ କେବେ ସେଇ ସ୍ଥାନ ସହିପାରିବା ନାହିଁ। କାରଣ ଆମେ ସେଇ ସ୍ଥାନ ପାଇଛୁ ଯେ ସ୍ୱର୍ଗ ଯିବାର ପଥ ପ୍ରଭୁ ଆମକୁ ସେ ଦେଖାଇଛନ୍ତି। ଯେତେବେଳେ ପ୍ରଭୁ ଗୋଟେ କଥା କହୁଛନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ, ଆଉ ତାହାଙ୍କଠାରେ ଯେତେବେଳେ ବିଶ୍ୱାସ କରିବା, ସେ ଆମମାନଙ୍କୁ ସ୍ୱର୍ଗ ଯିବାର ପଥ ଦେଖାଇବେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କଲୁ, ତେବେ ଯେ ସତ୍ୟ ପରମେଶ୍ୱର ଆଉ ଆମର ପାପ ସମସ୍ତ ବିଷୟ ତାଙ୍କଠାରେ ଯେତେବେଳେ ସ୍ୱୀକାର କରୁଛୁ, ସେ ଆମକୁ ସ୍ୱର୍ଗ ଯିବାର ପଥ ସେ କ'ଣ କରୁଛନ୍ତି? ସେ ଦେଖାଉଛନ୍ତି। ସେଥିପାଇଁ ଆମ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆଜି ସତରେ ମୁଁ ସ୍ୱର୍ଗ ଯିବାର ପଥ ପାଇଲି। ପ୍ରଭୁ ଯୀଶୁଙ୍କ ନାମ ଧନ୍ୟବାଦ ହେଉ। ସମସ୍ତ କହିବେ ଥରେ ହାଲେଲୁୟା। ଆଉ ଏଫିସୀୟ ତାର 3ର 12 ପଦ ମଧ୍ୟ ଏଭଳି ବିଷୟ ଲେଖାଯାଏ। ଆମ ପ୍ରଭୁଙ୍କ ଲୋକମାନେ, ସେଇ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ସ୍ୱର୍ଗ ଯିବାର ପଥ ପାଇଅଛୁ। ହାଲେଲୁୟା। ସ୍ୱର୍ଗ ଯିବାର ପଥ ପାଇଅଛୁ। ମୋର ପ୍ରଭୁଙ୍କ ଲୋକମାନେ, ସାହସରେ କହିବା, ନିର୍ଭୟରେ କହିବା ଯେ ଆମ୍ଭେମାନେ ସ୍ୱର୍ଗ ଯିବାର ପଥ ପାଇଅଛୁ। ଯେଉଁ ସ୍ୱର୍ଗରେ କି ଆନନ୍ଦ ଅଛି, ଶାନ୍ତି ଅଛି, ପ୍ରେମ ଅଛି, ସେଇ ସ୍ୱର୍ଗର ପଥ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ଦେଖାଇଅଛନ୍ତି। ସତରେ ଆଜି ମୋ ଜୀବନ କେଉଁଆଡ଼େ ଗତି କରୁଥିଲା? ମୁଁ ଆଜି ଶୟତାନର ଯେ ସେ ଯେ ଆମକୁ ତାର ଆଉ ବଜାରରେ ସେ ଆମକୁ ବିକ୍ରୟ କରୁଥିଲା, କିନ୍ତୁ ସେ ସତ୍ୟ ପରମେଶ୍ୱର ଯେ ପିତା ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ଆମଙ୍କ ନିକଟକୁ ପଠାଇଲେ। ଆଜି ସେଇ ପରମେଶ୍ୱର ଯେ ତାଙ୍କର ଗୋଟେ ଉଦ୍ଦେଶ୍ୟ ନେଇକି ଜଗତକୁ ସେ ଆସିଥିଲେ। ସେ ଲୋକମାନଙ୍କୁ ଆରୋଗ୍ୟ ଦେବା ନିମନ୍ତେ ତାଙ୍କର ମୁଖ୍ୟ ବିଷୟ ନଥିଲା, କିନ୍ତୁ ତାଙ୍କର ଗୋଟେ ବିଷୟ ଥିଲା ଯେ ସେ ଲୋକମାନଙ୍କୁ ସତ୍ୟ ସୁସମାଚାର ପ୍ରଚାର କରିବା ପାଇଁ ସେ ଆସିଥିଲେ। ଆଉ ସତ୍ୟକୁ ଜାଣିକି ଏବଂ ସ୍ୱର୍ଗର ପଥ ଜାଣିବା ପାଇଁ ଆଜି ଲୋକମାନଙ୍କୁ ସେ ଘୋଷଣା କରୁଥିଲେ। ସେଥିପାଇଁ ଆମ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କୁ ଆମେ ବିଶ୍ୱାସ କରିବା ଦ୍ୱାରା ଆମେ ସ୍ୱର୍ଗ ଯିବାର ପଥ ପାଇଅଛୁ। ସତରେ ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରିନଥାନ୍ତା, ତେବେ ସତରେ ଆମେ ସେଇ ନରକ ଯିବାର ପଥ ପାଇଥିଲୁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କଲୁ, ଆମେ ସେଇ ଆନନ୍ଦର ସ୍ଥାନ, ସେଇ ସୁଖର ସ୍ଥାନ ସେ ଆଜି ଆମମାନଙ୍କୁ ସେ ଦେଖାଇଛନ୍ତି। ସେଥିପାଇଁ ଏଫିସୀୟ 3ର 12 ପଦରେ ଲେଖାଯାଏ ଯେ ସେଇ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବା ଦ୍ୱାରା ଆମେ ସ୍ୱର୍ଗ ଯିବାର ପଥ ପାଇଅଛୁ। ଆଉ ଦ୍ୱିତୀୟ ନମ୍ବର ବିଷୟ ଦେଖିବା ଆମ ପ୍ରଭୁଙ୍କ ଲୋକମାନେ। ଦ୍ୱିତୀୟ ନମ୍ବର ବିଷୟ କହିବା ପୂର୍ବରୁ ମୁଁ କିଛି ବିଷୟ କହିବି ଯେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ କ'ଣ କ'ଣ ପାଇଥାଉ ବା କ'ଣ ପାଇଛୁ। ଶାନ୍ତି ପାଇଛୁ। ମୋର ପ୍ରଭୁଙ୍କ ଲୋକମାନେ, ଆମେମାନେ ମୁକ୍ତି ପାଇଛୁ, ଆମେମାନେ ଆନନ୍ଦ ପାଇଛୁ, ଆମେମାନେ ପରିତ୍ରାଣ ପାଇଛୁ, ଆମେମାନେ ଅନନ୍ତ ଜୀବନ ପାଇଛୁ, ଆମେମାନେ ପରସ୍ପରକୁ କ୍ଷମା ଦେବାଟା ଆମେ ପାଇଛୁ, ପୁଣି ସାନ୍ତ୍ୱନା ପାଇଛୁ। ଆଜି ସେଇ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଏଇ ସମସ୍ତ ବିଷୟ କ'ଣ କରିପାରିଛୁ ଆଉ ପାଇପାରିଛୁ। ସେଥିପାଇଁ ସେଇ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। କାରଣ ସତରେ ଆଜି ପ୍ରଭୁ ଯୀଶୁଙ୍କୁ ମୁଁ ଭୁଲି ଯାଇକି ଅନେକ ସମସ୍ତ ପାପରେ ମୁଁ ଲିପ୍ତ ଥିଲି। ଶୈତାନ ଯେ ଆମମାନଙ୍କୁ ସେ ତାର ବଜାରରେ, ସେ ମାର୍କେଟରେ ଆମକୁ ସେ ବିକ୍ରୟ କରୁଥିଲା, ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମଙ୍କ ନିକଟକୁ ଆସିକି ନିଜର ରକ୍ତ ଦେଇକି ସେ କ୍ରୟ କରିକି ନିଜର ସନ୍ତାନ, ନିଜର ସନ୍ତତି କରିବାର ସେ ଆମମାନଙ୍କୁ ଅଧିକାର ଦେଇଛନ୍ତି। ତେବେ ଆସନ୍ତୁ ଦ୍ୱିତୀୟ ନମ୍ବର ବିଷୟ ଦେଖିବା। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଏଇ ଖ୍ରୀଷ୍ଟିଆନ ଜୀବନରେ କ'ଣ ପାଇଛୁ? ଯେ ଅସୀମ ପ୍ରେମ ପାଇଛୁ। ହାଲେଲୁୟା। ଯେ ଆମେମାନେ ଆମର ପ୍ରଭୁଙ୍କ ଲୋକମାନେ ଅସୀମ ପ୍ରେମ ପାଇଅଛୁ, ଯାହାର କି ସୀମା ନାହିଁ। ସେଇ ପ୍ରେମ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦେଇଛନ୍ତି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କୁ ପ୍ରେମ କରନ୍ତି, ଆଜି ସେଇ ଦିନ ଆମେ ତାଙ୍କୁ ଜାଣିନଥିଲୁ, ତାହା ସୁଦ୍ଧା ରୋମୀୟ 5ର 8 ପଦରେ ଲେଖାଯାଏ, ଆମେ ପାପୀ ଥିଲୁ ମୋର ପ୍ରଭୁଙ୍କ ଲୋକମାନେ, ତାହା ସୁଦ୍ଧା ସେ ଆମକୁ ସେ ପ୍ରେମ କଲେ। ଆଜି ଏଇ ଜଗତରେ ଆମକୁ ପ୍ରେମ କରିବା ପାଇଁ, ଆମକୁ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ଆମକୁ କ୍ଷମା ଦେବା ନିମନ୍ତେ ଏଇ ଜଗତରେ କିଏ ନଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମଙ୍କ ପାଇଁ ସେ ମରିଲେ, ପୁଣି ତୃତୀୟ ଦିନରେ ପୁନର୍ଜୀବିତ ହେଲେ ଏବଂ ଆମଙ୍କର ପାପ ସେ କ୍ଷମା କଲେ। ମୋର ପ୍ରଭୁଙ୍କ ଲୋକମାନେ, ସେ ଆମଙ୍କର ପାପକୁ କେବେ ସେ ସ୍ମରଣରେ ଆଣିବେ ନାହିଁ। ସେ ପରମେଶ୍ୱର ଯାହା ଅତୀତ କାଳରେ ଯାହା ଆଉ ବିତିଗଲା, ତାହାକୁ ଆଉ ସେ ସ୍ମରଣ କରନ୍ତି ନାହିଁ। ମୋର ପ୍ରଭୁଙ୍କ ଲୋକମାନେ, ଆମେ ଅସୀମ ପ୍ରେମ ପାଇଅଛୁ, ଆମେ ଚିରନ୍ତନ ପ୍ରେମ ପାଇଅଛୁ, ଆମେ ସ୍ୱର୍ଗୀୟ ପ୍ରେମ ପାଇଅଛୁ, ଆମେ ଈଶ୍ୱରୀୟ ପ୍ରେମ ପାଇଅଛୁ, ଆମେ ଆଗାପେ ପ୍ରେମ ପାଇଅଛୁ। ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଏଇ ସମସ୍ତ ପ୍ରେମ କ'ଣ କରିପାରୁଛୁ? ତାଙ୍କର କାଲବରୀ କ୍ରୁଶ ଦ୍ୱାରା ଆମେ ସମସ୍ତ ପ୍ରେମ ପାଇଅଛୁ। ଯୋହନ 3ର 16 ପଦ ଏଠାରେ ଏହି ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ କ'ଣ କଲେ? ସେ ଦାନ କଲେ। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ କ'ଣ ପାଏ? ଅନନ୍ତ ଜୀବନ ପାଏ। ସମସ୍ତେ କହିବା ଟିକେ ହାଲେଲୁୟା। ଯେ ମୋର ପ୍ରଭୁଙ୍କ ଲୋକମାନେ, ଆମେମାନେ ଅନନ୍ତ ଜୀବନ ପାଇଅଛୁ। ପୁଣି ଜଗତକୁ ଏଡ଼େ ପ୍ରେମ କଲେ, ତାର ଅର୍ଥ ଜଗତର ମାନବ ଲୋକମାନେ ସମସ୍ତଙ୍କୁ ସେ କ'ଣ କଲେ? ନିଜର ପ୍ରାଣ ଦେଇକି, ନିଜର ଜୀବନ ଦେଇକି ଲୋକମାନଙ୍କୁ, ସମସ୍ତ ଭାଷାବାଦୀ, ସମସ୍ତ ପ୍ରକାର ଲୋକମାନଙ୍କୁ ସେ ପ୍ରେମ କଲେ। ଖାଲି ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରେମ କଲେ ନାହିଁ, ସେ ଖାଲି ଇଂରାଜୀ ଲୋକମାନଙ୍କୁ ପ୍ରେମ କଲେ ନାହିଁ, କାରଣ ଜଗତର ସମସ୍ତ ପ୍ରକାର ଭାଷାବାଦୀ, ସମସ୍ତ ଲୋକମାନଙ୍କୁ ସେ କ'ଣ କଲେ? ନିଜର ପ୍ରାଣ ଦାନ କରିକି ସେମାନଙ୍କୁ ସେ ପ୍ରେମ କଲେ। କିନ୍ତୁ ଆଜି ଏଇ ଜଗତରେ ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣିକି, ଯୀଶୁ ଖ୍ରୀଷ୍ଟଙ୍କର ନାମ ଶୁଣି ଅନେକ ଲୋକମାନେ ଘୃଣା କରୁଛନ୍ତି। ଆଜି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୋତେ ପ୍ରେମ କରୁଛନ୍ତି, ଆପଣମାନଙ୍କୁ ସେ ପ୍ରେମ କରୁଛନ୍ତି, ଆଜି ଲୋକମାନେ ଏହା ଜାଣିପାରୁନାହାନ୍ତି। କିନ୍ତୁ ଆମେମାନେ ସେମାନଙ୍କ ନିକଟକୁ ଯାଇକି ଆଜି ସତ୍ୟ ସେ ସୁସମାଚାର ଘୋଷଣା କରିବା ଆବଶ୍ୟକ ରହିଛି। ଆଜି ସେଥିପାଇଁ ସ୍ୱର୍ଗର ସମସ୍ତ ସୁଖ ଛାଡ଼ିକି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିକଟକୁ ଆସିଥିଲେ। ଆଜି ମୋତେ ସତ୍ୟ ବିଷୟ ଜଣାଇବା ପାଇଁ ସେ ମୋ ନିକଟକୁ ଆସିଥିଲେ। ସେଥିପାଇଁ ସେ ମହାନ ପରମେଶ୍ୱରଙ୍କ ଧନ୍ୟବାଦ ହେଉ। ଆଉ ଯୋହନ 3:16 ପଦ ଯେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ କ'ଣ ପାଏ? ଅନନ୍ତ ଜୀବନ ପାଏ, ଆଉ ସେ ବିନଷ୍ଟ ନ ହୁଏ। ତେବେ ଆସନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ତୃତୀୟ ନମ୍ବର ବିଷୟ ଦେଖିବା ଆମେ ଯେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ କ'ଣ ପାଇଥାଉ ଏଇ ଜୀବନରେ। ଯେ ତୃତୀୟ ନମ୍ବର ବିଷୟ, ଅନନ୍ତ ଜୀବନ ପାଇଥାଉ। ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ତାଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଯେତେବେଳେ ଗ୍ରହଣ କରିଲୁ ବା ବିଶ୍ୱାସ କଲୁ, ଆମେ ଯେ ଅନନ୍ତ ଜୀବନ ପାଇଅଛୁ। ଏହି ଶରୀର ମୋର ପ୍ରଭୁଙ୍କ ଲୋକମାନେ ମାଟିରେ ମିଶିଯାଏ ସତରେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଜୀବନ ଆମମାନଙ୍କୁ ଦେବେ, ସେ ଜୀବନ କେବେ ମଧ୍ୟ ଆଉ ମିଶିବନି। ସତରେ ଏଇ ଜୀବନକୁ ଲୋକମାନେ ବଧ କରିପାରନ୍ତି, କିନ୍ତୁ ଏଇ ଆତ୍ମାକୁ କେବେ କିଏ ବଧ କରିପାରନ୍ତି ନାହିଁ। ଯେ କି ଏଇ ଆତ୍ମା ନରକକୁ ନେଇପାରନ୍ତି, ତାହାଙ୍କୁ ଆମେ କ'ଣ କରିବା ଆବଶ୍ୟକ ରହିଛି? ଭୟ କରିକି ଆଉ ଜୀବନ ଯାପନ କାଟିବା ଆବଶ୍ୟକ ରହିଛି। ଯେ ପ୍ରଥମ ଯୋହନ ତାର 5ର 11 ଏବଂ 12 ପଦ, ଏଠାରେ ଏଇ ପ୍ରକାର ଲେଖାଯାଏ, ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ କ'ଣ କରିଛନ୍ତି? ସେ ପ୍ରଦାନ କରିଛନ୍ତି। ସତରେ ଆମ ପ୍ରଭୁଙ୍କ ଲୋକମାନେ, ଅନନ୍ତ ଜୀବନ କେବେ ମଧ୍ୟ କ'ଣ ହୁଏ ନାହିଁ? ସମାପ୍ତ ହୁଏ ନାହିଁ। ଗ୍ରୀକ ଭାଷାରେ ଯେ କେବେ ମଧ୍ୟ ତେତେବେଳେ ସ୍ଥାୟୀ ହୁଏ ନାହିଁ, କେବେ ସମାପ୍ତ ହୁଏ ନାହିଁ। ସେଇ ଜୀବନ ଆଜି ମତେ ଦାନ କରିଛନ୍ତି। ପୁଣି ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେଇମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଅନନ୍ତ ଜୀବନ କ'ଣ କରିଛନ୍ତି? ଦେଇଅଛନ୍ତି। ସେଥିପାଇଁ ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ନାମ ଧନ୍ୟବାଦ ହେଉ ଯେ ମୋର ପ୍ରଭୁଙ୍କ ଲୋକମାନେ, ସେ ଯେ ଅନନ୍ତ ଜୀବନ କ'ଣ କରିଛନ୍ତି? ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଆଉ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। ସେଇ ଜୀବନ କାହାଠାରେ? ତାହାଙ୍କ ପୁତ୍ରଙ୍କ ଠାରେ ଆଉ ଅଛି। ଆଉ ଗୋଟେ ପଦ ଯାହାକି ଯୋହନ 5ର 24 ପଦ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଅତି ସ୍ପଷ୍ଟ ରୂପେ କହୁଛନ୍ତି ଯେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ମୋର ବାକ୍ୟକୁ ପାଳନ କରେ, ପୁଣି ଯେ କେହି ମୋର ବାକ୍ୟକୁ ଶ୍ରବଣ କରନ୍ତି ଏବଂ ମୋହର ପ୍ରେରଣକର୍ତ୍ତାଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପାଆନ୍ତି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କହୁଛନ୍ତି। ସତରେ ମୋର ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭେମାନେ ଅନନ୍ତ ଜୀବନ ପାଇନଥିଲୁ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ସତରେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ସେ ମରିଲେ କ୍ରୁଶରେ, ମୋ ପାଇଁ ଏତେ ସେ ପରିହାସ ପାଇଲେ। ଆଜି ଅନେକ ଲୋକମାନେ ତାଙ୍କୁ ଅନେକ ଅନେକ ସମସ୍ତ ବାଧା ଦେଲେ, କିନ୍ତୁ ଆଜି ସେ ଅନନ୍ତ ଜୀବନ ଦେବା ପାଇଁ ପୁଣି ସେ ମୋ ପାଇଁ କ୍ରୁଶରେ ଚଢ଼ିଲେ। ଏହା ଆମେମାନେ ଜାଣିବା ଆବଶ୍ୟକ। ମୋର ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ନିକଟରେ ଏଇ ତିନି ଗୋଟି ପଏଣ୍ଟ ମୁଁ ରଖିଲି ଯେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆଜି ଆମେମାନେ କ'ଣ ପାଇଛୁ, କ'ଣ ପାଇଥାଉ। ପ୍ରଥମ ନମ୍ବର ବିଷୟ ଯେ ଆମେମାନେ ସ୍ୱର୍ଗ ଯିବାର ପଥ ପାଇଛୁ। ସେଇ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ସତରେ ମୋର ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ପ୍ରଭୁ ଯୀଶୁଙ୍କୁ ଭୁଲି ଯାଇକି ଅନେକ ପାପରେ ଲିପ୍ତ ଥିଲି। ସତରେ ଆଜି ଆମଙ୍କ ଜୀବନ ଯେ ସ୍ୱର୍ଗ ଯିବାର ପଥ ପାଇନଥିଲା, କିନ୍ତୁ ସେଇ ଅନନ୍ତ ଅଗ୍ନିରେ କଷ୍ଟ ସହିବା, ଯନ୍ତ୍ରଣା ସହିବାର ଆଉ ଜାଗା ଏଇ ଜୀବନ ପାଇଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ନିଜର ଜୀବନ କାଲବରୀ କ୍ରୁଶରେ ସେ ଦେଲେ, ଆଜି ସେ ଆମକୁ ନିକଟକୁ ଆସିକି ସତ୍ୟ ବିଷୟ ପ୍ରକାଶ କରି ସେ ଆମକୁ ସ୍ୱର୍ଗ ଯିବାର ପଥ ସେ ଆମକୁ ଦେଖାଇଛନ୍ତି। ପୁଣି ଆମେ ଦ୍ୱିତୀୟରେ ଦେଖିଲୁ ଯେ ଆଉ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ କ'ଣ ପାଇଥାଉ? ଆମେ ଯେ ଅସୀମ ପ୍ରେମ ପାଇଥାଉ, ଯାହାକି କେବେ ସମାପ୍ତ ହୁଏ ନାହିଁ। ଈଶ୍ୱରଙ୍କର ଯେଉଁ ପ୍ରେମ ଆମକୁ ଦେଇଛନ୍ତି, ସେଇ ପ୍ରେମ କେବେ ଆମକୁ କ'ଣ କରିବ? ଛାଡ଼ିବ ନାହିଁ। କିନ୍ତୁ ଈଶ୍ୱର ପ୍ରେମ ସଦାକାଳ ଆମଙ୍କ ନିକଟ କ'ଣ କରିବ? ଲାଗିକି ରହିବ। ଏବଂ ଆମେ ତୃତୀୟ ନମ୍ବର ବିଷୟରେ ଦେଖିଲୁ କି ଯାହାକି ଅନନ୍ତ ଜୀବନ ଆମେ କ'ଣ ପାଇ, ଅନନ୍ତ ଜୀବନ ଆମେ ପାଇଛୁ ସେଇ ଯୀଶୁ ଖ୍ରୀଷ୍ଟଙ୍କ ପାଇବା ଦ୍ୱାରା। ସେଥିପାଇଁ ମୋର ପ୍ରଭୁଙ୍କ ଲୋକମାନେ, ଆଜି ଆମେ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରିବା, କାରଣ ପ୍ରଭୁଙ୍କର ସେଇ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିକି ଆମର ଜୀବନକୁ ଆମେ କ'ଣ କରିବା? ଆମ ହୃଦୟକୁ ଆମେ ପ୍ରସ୍ତୁତ କରିକି ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରସ୍ତୁତ ରହିବା। ଏବଂ କେଉଁ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବେ, ତାହା ଆମେମାନେ ଜାଣିନଥାଉ। ଆଉ ଯେତେବେଳେ ସେ ଆସିବେ, ଆଜି ଏଇ ଜୀବନର ଅନେକ ସମସ୍ତ ବିଷୟ ସେ ହିସାବ ନେବେ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ସମସ୍ତେ। ଆଉ ଅନେକ ସମସ୍ତ ଦୁଃଖ, ନିନ୍ଦା, ତାଡ଼ନା ଆସିବ, କିନ୍ତୁ ଆମେ ଧୈର୍ଯ୍ୟ ଧରିକି ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଆମେ ଆଗକୁ ବଢ଼ୁଥିବା। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ବାକ୍ୟ ଦ୍ୱାରା ଆଜି ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ। କିନ୍ତୁ ପ୍ରଭୁ ଗୋଟିଏ କଥା କହନ୍ତି, ଯେ କେହି ଆପଣ କ୍ରୁଶ ବହନ କରି ମୋର ଅନୁଗମନ କରିବ, ସେ ଈଶ୍ୱରଙ୍କ ରାଜ୍ୟରେ ସେ କ'ଣ ହେବ? ସେ ପ୍ରବେଶ କରିବ, ସେ ଯୋଗ୍ୟ ବୋଲି କହିଲେ। ଆପଣ କ୍ରୁଶ ବହନ କରି ମୋହର ଅନୁଗମନ କରିବ, ଏହାର ଅର୍ଥ ଯେ ଅନେକ ଦୁଃଖ, ନିନ୍ଦା, ତାଡ଼ନା ସହିକି ଯେ କେହି ମୋ ନିକଟକୁ ଆଉ ଆସେ, ସେ ଯେ ଅନନ୍ତ ଜୀବନ ପାଏ, ସେ ଯେ ପରିତ୍ରାଣ ପାଏ, ସେ ଯେ ଆନନ୍ଦ ପାଏ, ସେ ପୁଣି ଶାନ୍ତି ପାଏ। ଆଜି ସେଇ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରଭୁଙ୍କ ଲୋକମାନେ, ସତରେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧନ୍ୟବାଦ ହେଉ। ମୁଁ ଆନନ୍ଦ କରେ, ମୁଁ ଉଲ୍ଲସିତ ପ୍ରଭୁଙ୍କ ଠାରେ, କାରଣ ମୁଁ ସ୍ୱର୍ଗ ଯିବାର ପଥ ପାଇଛି, ଯେଉଁ ସ୍ୱର୍ଗରେ କି ଆନନ୍ଦ ଅଛି। ପୁଣି ଅୟୁତ ଅୟୁତ ଦୂତ ସମସ୍ତଙ୍କର 12 ଜଣ ଶିଷ୍ୟଙ୍କ ସହିତ କ'ଣ କରିପାରିବା? ଆମେ ଭେଟ ହେଇପାରିବା। ସେଇ ସ୍ଥାନର ପଥ ପ୍ରଭୁ କ'ଣ କରିଛନ୍ତି? ସେ ଆମମାନଙ୍କୁ ଆଉ ଦେଖାଇଛନ୍ତି। ପୁଣି ଯୋହନ ପୁସ୍ତକ ଲେଖାଯାଏ, ସେ ଆମମାନଙ୍କ ପାଇଁ ସ୍ୱର୍ଗରେ ସେ ଆମଙ୍କ ପାଇଁ ସେ ସ୍ଥାନ ସେ ପ୍ରସ୍ତୁତ କରି ଅଛନ୍ତି। ଆମେ ଯେତେବେଳେ ଯିବା, ସେଠାରେ ପ୍ରଭୁଙ୍କର ସ୍ତବ ଗାନ ଆନନ୍ଦ କରୁଥିବା। ପ୍ରଭୁ ଆଜିର ଏଇ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ। ଆମେନ୍।